କାର୍ଯ୍ୟକ୍ରମର ପରିସରକୁ ମୁଁ ଆମନ୍ତ୍ରଣ କରୁଛି। ଏ ମଞ୍ଚକୁ ଆମ ସହିତ ଯୋଡ଼ି ହୋଇଛନ୍ତି ମାନ୍ୟବର ବିଧାୟକ ତେଲକୋଇ ଡକ୍ଟର ଫକୀର ମୋହନ ନାୟକ ମହୋଦୟ। ଗୋଟେ ଜୋରଦାର କରତାଳି ସହିତ ସାର୍ଙ୍କୁ ଆମନ୍ତ୍ରଣ କରିବୁ, ଆଜିର କାର୍ଯ୍ୟକ୍ରମ ପରିସରକୁ ସ୍ୱାଗତ କରିବୁ। ଆମ ସହିତ ଅଛନ୍ତି ଆମର ଅତିଥି ଭାବରେ ସମ୍ବାଦର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମର ପରିସରକୁ। ଆମ ସହିତ ଯୋଡ଼ି ହୋଇଛନ୍ତି doctor Surendra Kumar Biswal, X chief scientist, ତାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ ପରିସରକୁ। ଆମ ସହିତ ଅଛନ୍ତି ପ୍ରଣୟ ପଟ୍ଟନାୟକ ମହୋଦୟ, ସମ୍ପାଦକ ସମ୍ବାଦ ଓ କନକ ନ୍ୟୁଜ୍, ତାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଆଜିର ଏହି କାର୍ଯ୍ୟକ୍ରମର ପରିସରକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଜିଲ୍ଲା ପ୍ରତିନିଧି ସମ୍ବାଦ ଶ୍ରୀଯୁକ୍ତ ସୁବ୍ରତ ସ୍ୱାଇଁ, ଆମର ପରିଚିତ ଚେହେରା, ତାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରିବୁ ଆଜିର ଏହି କାର୍ଯ୍ୟକ୍ରମର ପରିସରକୁ। କୁହାଯାଏ ଅତିଥି ଦେବ ଭବ। ଯେତେବେଳେ ଅତିଥି ମାନଙ୍କୁ ଆମେ ଏ ମଞ୍ଚରେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁଭାସମୟୀ ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଧନୁ ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିଭଙ୍ଗେ, ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ଜନନୀ। भारत माता की। ବନ୍ଦେ ଉତ୍କଳ। ସମସ୍ତଙ୍କୁ ପ୍ରଣାମ। ମଞ୍ଚ ଉପରେ ଥିବା ଅତିଥିମାନଙ୍କୁ ମଧ୍ୟ ପ୍ରଣାମ ଏବଂ ମଞ୍ଚ ତଳେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଣାମ। ପ୍ରଶାସନର ନିର୍ଦ୍ଦେଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ, ଆମେ ତାଙ୍କ ପାଖରୁ ଶୁଣିବା, ମାର୍ଗଦର୍ଶନ ନେବା। ତେଣୁ ଔପଚାରିକ ଭାବେ ସ୍ୱାଗତ ଭାଷଣଟି ଦେବାର ଆବଶ୍ୟକତା ଅଛି। ଆପଣମାନେ ଜାଣନ୍ତି, ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ଼ ଅଭାବ ସୃଷ୍ଟି କରିଛି। ଯଦି ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ରଭାବ ବା ପରିବେଶ ଜନିତ କ୍ଷତି ଘଟିଛି କେନ୍ଦୁଝର ଠାରୁ, ତାହା ଅନ୍ୟ କୌଣସି ଉଦାହରଣ ବଡ଼ ହୋଇପାରିବ ନାହିଁ। କେନ୍ଦୁଝରରେ ଆପଣମାନେ ସମସ୍ତେ ପ୍ରାୟ ଜାଣନ୍ତି, କେନ୍ଦୁଝରରେ ଖରାଦିନେ ବି ଆଗରୁ ଚାଦର ଘୋଡ଼େଇବାକୁ ପଡୁଥିଲା। କେନ୍ଦୁଝରର କାଞ୍ଜିପାଣି ଘାଟିକୁ କାଶ୍ମୀରର ଉପତ୍ୟକା ଭାବେ, କାଶ୍ମୀର ଘାଟି ଭାବେ, ଭ୍ୟାଲି ଭାବେ ବିବେଚନା କରାଯାଉଥିଲା। କିନ୍ତୁ ଆଜି ସେ ସମୟ ନାହିଁ। ଆଜି ବର୍ଷା ଦିନେ ମଧ୍ୟ ଆପଣମାନେ ଯେଉଁ ହଲରେ ବସିଛନ୍ତି, ଏସି ଦେବାକୁ ପଡୁଛି। ଏଇ ଯେଉଁ ପରିବର୍ତ୍ତନ, ଖରାଦିନେ ଚଦର ଘୋଡ଼େଇବାର ଆବଶ୍ୟକତାଠୁ ଆରମ୍ଭ କରି ବର୍ଷା ଦିନେ ଏସିର ଆବଶ୍ୟକତା ଭିତରେ ଯେଉଁ ସୂକ୍ଷ୍ମ ପ୍ରଭେଦ ଅଛି, ଯଦି ଆମେମାନେ ଏଇଟାକୁ ବୁଝିପାରିବା, ତେବେ ପରିବେଶ ଆମକୁ କି କି କ୍ଷତି କରିଚାଲିଛି, ଜଳବାୟୁ ପରିବର୍ତ୍ତନ ପ୍ରଭାବ ଆମର କି କ୍ଷତି କରିଚାଲିଛି, ଆମକୁ ଆଉ ଅବୁଝା ରହିବ ନାହିଁ। 2021 ମସିହାରେ ସମ୍ବାଦ ଜଣେ ଗୋଟେ ଗଣମାଧ୍ୟମର ପ୍ରମୁଖ ଗଣମାଧ୍ୟମ ଭାବେ ଏଇ ପରିବେଶ ସୁରକ୍ଷା ଦିଗରେ କାମ କରିବା ପାଇଁ ଆଗେଇ ଆସିଥିଲା ଏବଂ ପୁନଶ୍ଚ ପୃଥିବୀ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଆମର ସମ୍ବାଦକୁ ଯେତେବେଳେ 40 ପୁରି 41 ଚାଲିଲା, ମାନ୍ୟବର ଆମର ସମ୍ପାଦକ ତନୟ ପଟ୍ଟନାୟକ ପରିବେଶ ପଞ୍ଚାୟତର ପରିକଳ୍ପନା କଲେ ଏବଂ ତାହା ଏଇ ଯେଉଁ ପରିବେଶ ପଞ୍ଚାୟତଟି ଆରମ୍ଭ ହେଇଛି ଆଜି କେନ୍ଦୁଝରରେ, ଯେଉଁ ପରିବେଶ ପଞ୍ଚାୟତ ଚାଲିଛି, ଏ ମଧ୍ୟ ସେଇ ଆମର ସମ୍ପାଦକଙ୍କ ପରିକଳ୍ପନା। ମୂଳ ଆମର ଏଇ ପରିବେଶ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟସ୍ତବହୁଳ ଯେଉଁ 3 ଦିନିଆ କାର୍ଯ୍ୟସୂଚୀରେ ସାମିଲ କରିଛନ୍ତି। ମାଟିର ଓ ମାଟିର ଗୌରବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆମେ ସେଥିପାଇଁ ସମ୍ବାଦ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆମ ସହିତ ଏହି ପରିବେଶ ପଞ୍ଚାୟତର କାର୍ଯ୍ୟକ୍ରମରେ ସମ୍ବାଦର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମକୁ ଜଳବାୟୁ ପରିବେଶ ଏବଂ ପରିବେଶ ଜନିତ କ୍ଷତି ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବେ ଏବଂ ଆମର ଅଧ୍ୟକ୍ଷଙ୍କର ମଧ୍ୟ ଅନୁଭୂତି ଅଛି, କେଉଁଝରର ପାଣିପାଗ କେମିତି ପ୍ରତ୍ୟେକ ଦିନ ବଦଳି ଚାଲିଛି ଏବଂ ପ୍ରତିବର୍ଷ ବଦଳି ଚାଲିଛି। ତେଣୁ ଆମେ ମଧ୍ୟ ଆଶା କରିବୁ ଏବଂ ସ୍ୱାଗତ କରିବୁ ଅଧ୍ୟକ୍ଷ ମହୋଦୟଙ୍କୁ। ପରିବେଶ ସମ୍ପର୍କରେ ଆମର ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଦିଗ୍ଦର୍ଶନ ଦେବେ। ଆମ ସହିତ ଉପସ୍ଥିତ ଅଛନ୍ତି Indian Institute of Mineral and Material ଟେକ୍ନୋଲୋଜିର ପୂର୍ବତନ ମୁଖ୍ୟ ବୈଜ୍ଞାନିକ, ଚିଫ୍ ସାଇଣ୍ଟିଷ୍ଟ ଡକ୍ଟର ଏସ୍ କେ ବିଶ୍ୱାଳ। ପ୍ରାୟ ସମସ୍ତେ ତାଙ୍କୁ, ତାଙ୍କ ନାଁ ସୁରେନ୍ଦ୍ର କୁମାର ବିଶ୍ୱାଳ, କିନ୍ତୁ ଏସ୍ କେ ବିଶ୍ୱାଳ ନାଁ ଜାଣନ୍ତି। ନେଇ ତାଙ୍କର ଅନେକ ଗବେଷଣା ଅଛି, ସେ ମଧ୍ୟ ଆମକୁ ମାର୍ଗଦର୍ଶନ କରିବେ। ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସମ୍ବାଦ ପକ୍ଷରୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ମାନ୍ୟବର ବିଧାୟକ ତେଲକୋଇ। ତାଙ୍କର ମଧ୍ୟ ପେଶାରେ ଡାକ୍ତର, ବିଜ୍ଞାନ ସହିତ ଯୋଡ଼ି ହେଇଛନ୍ତି। ପରିବେଶ ଜନିତ କ୍ଷତି ବାବଦରେ ତାଙ୍କର ଅନେକ ଅଭିଜ୍ଞତା ଅଛି, ତେଣୁ ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ତରଫରୁ ଆଶା ରଖୁଛୁ ଆମକୁ ଦିଗ୍ଦର୍ଶନ ଦେବେ। ଆମ ସହିତ ଅଛନ୍ତି ପାଖାପାଖି 300ରୁ ଉର୍ଦ୍ଧ୍ୱ ବନ ସୁରକ୍ଷା ସମିତିର କର୍ମକର୍ତ୍ତା, 200ରୁ ଉର୍ଦ୍ଧ୍ୱ ଜିଲ୍ଲାର ସରପଞ୍ଚ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି ଏବଂ ଅନ୍ୟାନ୍ୟ ବର୍ଗର ବ୍ୟକ୍ତିବିଶେଷ, ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ଆମେ ଏହି କାର୍ଯ୍ୟକ୍ରମକୁ, ପରିବେଶ ପଞ୍ଚାୟତକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ବର୍ତ୍ତମାନ ମୁଁ ମୋମେଣ୍ଟୋ ଉପର ମୋମେଣ୍ଟୋ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ସମ୍ପାଦକଙ୍କୁ ମଧ୍ୟ ଅନୁରୋଧ କରୁଛି, ସମ୍ପାଦକ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ମୁଖ୍ୟ ବୈଜ୍ଞାନିକ, ପୂର୍ବତନ ମୁଖ୍ୟ ବୈଜ୍ଞାନିକ ଏସ୍ କେ ବିଶ୍ୱାଳଙ୍କୁ ମଧ୍ୟ। ବର୍ତ୍ତମାନ ମୁଁ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ରଖିବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ମଞ୍ଚାସୀନ ସମ୍ମାନନୀୟ ଅତିଥିବୃନ୍ଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ବିଧାୟକ ତେଲକୋଇ ଡକ୍ଟର ଫକୀର ନାୟକ ମହୋଦୟ, ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୁରେନ୍ଦ୍ର କୁମାର ବିଶ୍ୱାଳ ମହୋଦୟ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ସୁବ୍ରତ ବାବୁ ଏବଂ ଏହି ପ୍ରେକ୍ଷାଳୟରେ ଉପସ୍ଥିତ କେନ୍ଦୁଝର ମାଟିକୁ ଭଲ ପାଉଥିବା ସମସ୍ତ ଦର୍ଶକ ବୃନ୍ଦ, ସମସ୍ତଙ୍କୁ ମୁଁ ସମ୍ବାଦ ପରିବାର ତରଫରୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ସମ୍ବାଦ ପଢୁଥିବେ, କନକ ନ୍ୟୁଜ୍ ଦେଖୁଥିବେ, ଅଗଷ୍ଟ 9 ତାରିଖରୁ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିଭିନ୍ନ ସ୍ଥାନରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବିଧାୟକଙ୍କୁ ନେଇ, ସ୍ଥାନୀୟ ଲୋକଙ୍କୁ ନେଇ, ଯେଉଁମାନେ ପରିବେଶକୁ ଭଲ ପାଉଛନ୍ତି, ପରିବେଶ ପ୍ରତି ଚିନ୍ତିତ ନାଗରିକ, ମହିଳା, ଯୁବଗୋଷ୍ଠୀ, ସମସ୍ତଙ୍କୁ ନେଇ ପରିବେଶ ପଞ୍ଚାୟତର ଆୟୋଜନ ହେଉଛି। ଆଜି ପର୍ଯ୍ୟନ୍ତ 60ଟି ପରିବେଶ ପଞ୍ଚାୟତ ବା କ୍ଲାଇମେଟ୍ ପଞ୍ଚାୟତର ଆୟୋଜନ ହୋଇସାରିଛି 60ଟି ନିର୍ବାଚନ ମଣ୍ଡଳୀରେ। ଆଉ ଆଜି ଆମେ ଏକାଠି ହୋଇଛୁ ସମସ୍ତେ କେନ୍ଦୁଝରର କ୍ଲାଇମେଟ୍ ପଞ୍ଚାୟତରେ। କିନ୍ତୁ ସବୁଠାରୁ ଖୁସିର କଥା, ଆନନ୍ଦର କଥା ହେଉଛି ଯେ କେନ୍ଦୁଝରର ଯେ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରୁ ସେ ଆଜି ଏହି ପରିବେଶ ପଞ୍ଚାୟତରେ ଯୋଗ ଦେଇଛନ୍ତି। ତାହା ପ୍ରମାଣ କରୁଛି ଯେ ସେ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ କେତେ ସଚେତନ, ସେ କେଉଁଝର, ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତି କେତେ ଗମ୍ଭୀରତାର ସହ ଭାବୁଛନ୍ତି। କାମ କରୁଛନ୍ତି ଏବଂ ସମୟ ମଧ୍ୟ ବାହାର କରି ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ଯେହେତୁ ଆମେମାନେ ସମସ୍ତେ ଏକାଠି ହେଇଛୁ, ଭିଡ଼ିଓରେ ଆପଣମାନେ କିଛି ଦୃଶ୍ୟ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ମୁଁ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଏବଂ ସମ୍ବାଦ ପରିବାରର କ'ଣ ଆଭିମୁଖ୍ୟ ରହିଛି ସେ ସମ୍ପର୍କରେ ଚୁମ୍ବକରେ କିଛି ସୂଚନା ଦେବା ପାଇଁ ଚାହୁଁଛି। ଆଜି ସମସ୍ତେ ସ୍ୱୀକାର କରିବେ ଯେ ଜଳବାୟୁ ପରିବର୍ତ୍ତନ ଏବଂ ତାର ପ୍ରଭାବ ମାନବ ସମାଜ ପାଇଁ ସବୁଠାରୁ ବଡ଼ ଆହ୍ୱାନ, କିନ୍ତୁ ପ୍ରତିଟି ଦୁର୍ଯୋଗରେ ମଧ୍ୟ ଗୋଟେ ସୁଯୋଗ ଥାଏ। 2036ରେ ଓଡ଼ିଶାକୁ 100 ବର୍ଷ ପୂରିବ। ଓଡ଼ିଶାରେ ଅନେକ ସମ୍ଭାବନା ଅଛି। ଆସନ୍ତା ଦଶନ୍ଧି, ଆସନ୍ତା ସମୟ କିଛି ବର୍ଷ ଓଡ଼ିଶାର ସମୟ, ଓଡ଼ିଶାର ସଫଳତାର ସମୟ, ଓଡ଼ିଶାର ବିକାଶର ସମୟ। ଆମର ବିଶ୍ୱାସ ଯେ ଓଡ଼ିଶା ପାଖରେ ଯେତେ ସମ୍ଭାବନା ଅଛି, ଅନେକ ବିକାଶ ହେବାକୁ ବାକି ଅଛି। ସାରା ବିଶ୍ୱ ପାଇଁ, ସାରା ଭାରତ ପାଇଁ ଓଡ଼ିଶା ଏକ ଉଦାହରଣ ହୋଇପାରିବ, ଯେତେବେଳେ ଆମେ ସଷ୍ଟେନେବଲ ଡେଭଲପମେଣ୍ଟ ବା ରେସ୍ପନ୍ସିବଲ ଡେଭଲପମେଣ୍ଟ କଥା କହୁଛେ। ଆମର ବିଶ୍ୱାସ ଯେ ଆଜିଠୁ ସମସ୍ତେ ଏକ ହେଲେ ଆମେ ଦାୟିତ୍ୱବାନ ବିକାଶ, ପ୍ରଗତି ଓ ପରିବେଶର ସାମଞ୍ଜସ୍ୟ ବଜାୟ ରଖି ଆମେ ବିକାଶ କରିପାରିବା ଏବଂ ସାରା ରାଜ୍ୟ, ସାରା ବିଶ୍ୱ ପାଇଁ, ସାରା ଦେଶ ପାଇଁ ଆମେ ଉଦାହରଣ ସାଜିପାରିବା। ଏହି ପରିପ୍ରେକ୍ଷୀରେ 2021 ମସିହାରେ ପୁନଶ୍ଚ ପୃଥିବୀ ଏକ ଅଭିଯାନ ଆକାରରେ ଆରମ୍ଭ ହୋଇଥିଲା। ଆମର ଉଦ୍ଦେଶ୍ୟ ଥିଲା କି ଆମର ଖବରକାଗଜ, ଆମର ଟିଭି ଚ୍ୟାନେଲ, ଆମର ରେଡିଓ ଷ୍ଟେସନ, ଆମର ଯେତେକ ଡିଜିଟାଲ ପ୍ଲାଟଫର୍ମ ଅଛନ୍ତି, ଆମେ ସବୁଦିନ କିଛି ନା କିଛି ପରିବେଶ ସମ୍ପର୍କରେ ଆମେ କଥା ହେବା, ଆମେ ଲେଖିବା, ଆମେ ଦେଖେଇବା ଆଉ କିଛି ସଚେତନତା ସୃଷ୍ଟି କରିବା। ଅଗଷ୍ଟ 9 ତାରିଖ 2024ରେ ଆମେ ଏଇ ଅଭିଯାନକୁ ଏକ ଆନ୍ଦୋଳନର ରୂପ ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ଆରମ୍ଭ କରିଥିଲୁ ପୁନଶ୍ଚ ପୃଥିବୀ ଆନ୍ଦୋଳନ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏ ଆନ୍ଦୋଳନ ରେ ଚାଲିଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜଳବାୟୁ ପରିବର୍ତ୍ତନ, ତାର ପ୍ରଭାବ ଆଉ ଏ ସମ୍ପର୍କରେ ଆମେ ସରଳ ଭାଷାରେ ପୁରରୁ ପଲ୍ଲୀ ଯାଏ ଗ୍ରାଉଣ୍ଡରେ ସାଧାରଣ ଲୋକ ପାଖରେ କେମିତି ଏ ବାର୍ତ୍ତା ଓ ସଚେତନତା ପହଞ୍ଚାଇ ପାରିବୁ, ସେଥିପାଇଁ ପ୍ରତିଦିନ ସମ୍ବାଦ ଖବରକାଗଜରେ ଗୋଟେ ଫୁଲ ପେଜ ଅଗଷ୍ଟ 9ରୁ ଅକ୍ଟୋବର 10, 60 ଦିନ ଯାଏ 60ଟି ଫୁଲ ପେଜ ସମ୍ପୂର୍ଣ୍ଣ ପୃଷ୍ଠା ପରିବେଶ ସମ୍ପର୍କରେ ଆମେ ବାହାର କରୁଛୁ। ପ୍ରତିଦିନ ରାତି 10:30 ବେଳେ ପୁନଶ୍ଚ ପୃଥିବୀ ଅଧଘଣ୍ଟିଆ ବୁଲେଟିନ ଆପଣ କନକ ନ୍ୟୁଜରେ ଦେଖିପାରିବେ। ସେଠି ମଧ୍ୟ ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆମେ ଦେଖାଉଛୁ ଏବଂ ଯେଉଁମାନେ ପରିବେଶ କ୍ଷେତ୍ରରେ ଭଲ କାମ କରୁଛନ୍ତି ସେମାନଙ୍କୁ ଏକାଠି କରୁଛୁ, ସେମାନଙ୍କୁ ଲୋକଲୋଚନକୁ ଆଣୁଛୁ, ସେମାନଙ୍କର ପ୍ରେରଣାଦାୟକ କାହାଣୀ ଆମେ ଲୋକଙ୍କ ପାଖରେ, ଆମ ଦର୍ଶକଙ୍କ ପାଖରେ ପହଞ୍ଚଉଛୁ। ରେଡିଓ ଚକୋଲେଟରେ ମଧ୍ୟ ସେଇଭଳି, ସମ୍ବାଦ ଡିଜିଟାଲରେ କରୁଛେ ପାଖାପାଖି 140 ମିଲିୟନ ଟନ୍ ପ୍ରତି ବର୍ଷ। ଯେତେବେଳେ ଆମେ 140 ମିଲିୟନ ଟନ୍ ପ୍ରଡକ୍ସନ କରୁଛୁ, ଯେତେବେଳେ ମାଇନିଂରେ ଖୋଲା ଯାଉଛି, ତାର ଯୋଉ ଉପର ଭାଗଟାକୁ ଆମେ କହୁ ଓଭରବର୍ଡନ, ସେଟାକୁ ବାହାର କରାହଉଛି ଏବଂ ତା ଭିତରେ ବହୁତ ନିମ୍ନମାନର ଖଣିଜ ପଦାର୍ଥ ଥାଏ, ତାକୁ ବି ଷ୍ଟୋର କରାହଉଛି। ତେଣୁ ଏବେ ଯୋଉ ଆଗରୁ ଯୋଉ ସିଲେକ୍ଟିଭ ମାଇନିଂ ହଉଥିଲା, ସେଇଟା ବର୍ତ୍ତମାନ ପ୍ରାୟ ବନ୍ଦ ହେଇଯାଇଛି। ଏବଂ ଯେତେବେଳେ ମାଇନିଂ ଆକ୍ଟିଭିଟି କରାହଉଛି, ପ୍ରତି 100 ଟନ୍ରେ 100 ଟନ୍ ନିମ୍ନମାନର ଲୁହାପଥର ଗଚ୍ଛିତ କରାହଉଛି, ଯୋଉଟାକି ଯୋଉ ଓଭରବର୍ଡନ ମୁଁ ଯୋଉ କହିଲି ଉପର ଭାଗରେ ଯୋଉ ମାଇନ୍ସ ଥାଏ ଏବଂ ଯୋଉ ନିମ୍ନମାନର ଆଇରନ୍ ଓର ଗୁଡ଼ିକ ଗଚ୍ଛିତ ରଖାହଉଛି, ଯୋଉଟାକି ଯୋଉଟା ଏୟାର ପଲ୍ୟୁସନ କରୁଅଛି ଏବଂ ୱାଟର ପଲ୍ୟୁସନ ମଧ୍ୟ ବର୍ଷା ଦିନେ କରୁଅଛି। ଯେତେବେଳେ ବର୍ଷା ହଉଛି, ଧୋଇ ଯାଇ ପାଖ ଷ୍ଟ୍ରିମରେ, ପାଖ ଝରଣା ଗୁଡ଼ିକରେ ଭର୍ତ୍ତି ହେଇଯାଉଛି। ତେଣୁ ବର୍ତ୍ତମାନ ଏଇଭଳି ସିଚୁଏସନରେ ମାନେ ପାଣି, ପବନ ଏବଂ ମୃତ୍ତିକା କ୍ଷୟ ହେଇ ଚାଲିଛି। ବର୍ତ୍ତମାନ ଯଦିଓ ଆମେ ଯେତିକି ପ୍ରଡକ୍ସନ କରୁଛୁ ଷ୍ଟିଲ୍ ଇଣ୍ଡିଆରେ 143 ମିଲିୟନ ଟନ୍, ଆମର ମିନିଷ୍ଟ୍ରି ଅଫ ଷ୍ଟିଲ୍ର ଯୋଉ ନୂଆ ପଲିସି ଆସିଛି ଯେ ଆମେ 300 ମିଲିୟନ ଟନ୍ 2030ରେ କରିବୁ, ପ୍ରାୟ ଡବଲ। ତେଣୁ ଆପଣ ଭାବନ୍ତୁ ସେଇ ପରିମାଣରେ ଆଇରନ୍ ଓର୍ ଉତ୍ତୋଳନ କରାଯିବ ଏବଂ 2047ରେ ଆମ ଭାରତ ସରକାର ଲକ୍ଷ୍ୟ ରଖିଛି 500 ମିଲିୟନ ଟନ୍ ପ୍ରଡକ୍ସନ କରିବା ପାଇଁ ଷ୍ଟିଲ୍। ଆପଣ ଏବେକାର ଯେତିକି ପ୍ରଡକ୍ସନ ହେଉଛି ତାର 4 ଗୁଣ ଆଇରନ୍ ଓର୍ ଉତ୍ତୋଳନ କରିବାକୁ ପଡ଼ିବ। ସେଇ 4 ଗୁଣ ୱେଷ୍ଟ ମେଟେରିଆଲ ଜେନେରେଟ କରିବାକୁ ପଡ଼ିବ। ତେଣୁ ଏଇ ଯୋଉ ଚ୍ୟାଲେଞ୍ଜ ଆମ ଆଗରେ ଅଛି ତାର ସମାଧାନ କ'ଣ? କାରଣ ଆମେ ତ ମାଇନ୍ସ ବନ୍ଦ କରିପାରିବୁ ନାହିଁ, କାରଣ steel production has to continue. ଆମର ଯେହେତୁ ଟାର୍ଗେଟ ଅଛି। ଫକୀର ମୋହନ ନାୟକଙ୍କୁ ଅନୁରୋଧ କରୁଛି ସେ ତାଙ୍କର ପରିବେଶ ସମ୍ପର୍କିତ ଅଭିଭାଷଣ ରଖିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ପ୍ରଭୁ ବଳଦେବଜୀଉ। ଆଜି ସମ୍ବାଦ ତରଫରୁ ଆୟୋଜିତ ଏହି ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷ ସମ୍ବାଦ, ମଞ୍ଚରେ ଉପସ୍ଥିତ ଥିବା ଡକ୍ଟର ସୁରେନ୍ଦ୍ର ବିଶ୍ୱାଳ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ତନୟା ପଟ୍ଟନାୟକ ସମ୍ପାଦିକା ମହୋଦୟା ଏବଂ ଜିଲ୍ଲା ପ୍ରତିନିଧି ସମ୍ବାଦ ଶ୍ରୀଯୁକ୍ତ ସୁବ୍ରତ ସ୍ୱାଇଁ ବାବୁ ଏବଂ ସମ୍ମୁଖରେ ଥିବା କେନ୍ଦୁଝର ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସଂଗଠନରୁ ଆସିଥିବା ଗୁରୁଜନ, ମା ମାଉସୀ, ଭାଇ ଭଉଣୀ ଏବଂ ଗଣମାଧ୍ୟମ ପ୍ରତିନିଧିର ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମର ଏଇ ଯେଉଁ ପରିବେଶ ଗୋଟେ ସୁସ୍ଥ ପରିବେଶ ହେବା ଦରକାର, କିନ୍ତୁ ଏବେ ଆମେ ଦେଖିବା ସଭାପତି ଅଜୟ ସାହୁଙ୍କୁ ସେ ବଢ଼ି ଚାଲିଛି, ସେତେ ଜଙ୍ଗଲ ନଷ୍ଟ ହେଉଛି। ଜଙ୍ଗଲ ନଷ୍ଟ ହେବା ପାଇଁ ଯେଉଁ କାମ୍ପା ଫଣ୍ଡ ସୃଷ୍ଟି ହେଇଛି, କାମ୍ପା ଫଣ୍ଡ ନିଜ ଜିଲ୍ଲାରେ ଗଛ ନ ଲଗାଇ ଅନ୍ୟ ଜିଲ୍ଲାରେ ଲଗାଯାଉଛି। ସେଇଥିପାଇଁ କେନ୍ଦୁଝର ଜିଲ୍ଲାରେ ସମାନୁପାତିକ ଭାବରେ ଗଛ ବୃଦ୍ଧି ହେଇପାରୁନି। ଏଥିପାଇଁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେବେ। କାମ୍ପା ଫଣ୍ଡ ଜରିଆରେ ଯେଉଁ ଗଛ ସୃଷ୍ଟି ହେଉଛି ତା କେନ୍ଦୁଝର ଜିଲ୍ଲାରେ ହିଁ ସେଇ ଆଫରେଷ୍ଟେସନଟା ହଉ। ଧନ୍ୟବାଦ। ମୋର ସରକାରଙ୍କର ମୁଖିଆ ଏଠି ବସିଛନ୍ତି ଆମ ବିଧାୟକ ଏବଂ ସବୁଠୁ ଚଳଚଞ୍ଚଳ ଖବରକାଗଜ ଏବଂ ଗଣମାଧ୍ୟମର ମାଲିକ ମଧ୍ୟ ଏଠି ବସିଛନ୍ତି। ମୋର ପ୍ରଶ୍ନ ହେଲା ଯେ ଗତ 12 ତାରିଖ ଦିନ ନୂଆ ସରକାର ଦାୟିତ୍ୱ ନେଲେ, 14 ତାରିଖ ଦିନ ସମ୍ବାଦର ଜିଲ୍ଲା ପ୍ରତିନିଧି ମୋତେ ଫୋନ୍ କରି କହିଲେ ମୁଁ 5ଟା ବାଜିଲାଣି ଭାଇ, ପାଣି ଆସୁନାହିଁ, ମୁଁ ଗାଧେଇ ନାହିଁ। ଏବଂ ବାସ୍ତବିକ ଚିତ୍ର ଥିଲା କେନ୍ଦୁଝର ସହରରେ ମେ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଯେଉଁ ଜଳ ଅଭାବ ହେଉଛି, ପିଇବା ପାଣିର ଯେଉଁ ଜଳ କ୍ଲିଷ୍ଟ ଅଛି ତାକୁ ଦୂର କରିବା ପାଇଁ ଆମେ 3ଟି ଝରଣା ବା ନାଳ ଉପରେ ନିର୍ଭର କରୁଛନ୍ତି। ଗୋଟେ କାଞ୍ଝାରୀ, ଗୋଟେ ଅରଣେଇ ଏବଂ ଗୋଟେ ମାଛ କାନ୍ଦଣା। ଏବଂ ଯେଉଁ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ଯଦି କୌଣସି କାରଣରୁ ବୃଷ୍ଟିର ଅନୁପାତ କମିଯାଏ ତାହେଲେ ମୁଁ ଭାବୁଛି କେନ୍ଦୁଝର ସହରରେ ରହୁଥିବା ଲକ୍ଷେ ଲୋକରୁ ପାଖାପାଖି 50,000 ଲୋକ ଏ ଜାଗା ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହେବେ। ମୋର ପ୍ରଶ୍ନ ରହିବ ସରକାରଙ୍କୁ, ଏଥିପାଇଁ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିବ, କିଭଳି ଭାବରେ ଜଳବାୟୁ ସହିତ ପିଇବା ପାଣି ଯେଉଁଟା ଜୀବନର ମଧ୍ୟ ଏକ ବିଶେଷ ଅଙ୍ଗ, ତାକୁ କେମିତି ଯତ୍ନ ଦେବେ ସରକାରଙ୍କ ଠାରୁ ଆମେ ଶୁଣିବା ପାଇଁ ଚାହୁଁଛୁ। ବହୁତ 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 ଧନ୍ୟବାଦ ବିରଜା ମିଶ୍ର। ବର୍ତ୍ତମାନ ମୁଁ ଆମର ସରପଞ୍ଚଙ୍କ ପ୍ରତିନିଧିତ୍ୱ କରୁଥିବା ସରପଞ୍ଚଙ୍କର ଉପଦେଷ୍ଟା ରମେଶ ମୁଣ୍ଡାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ପ୍ରସ୍ତାବ। ରମେଶ ମୁଣ୍ଡା, ମହାଦେବ ଯୋଡ଼ା ସରପଞ୍ଚ, ସେ ତାଙ୍କର ଏଇ ପୋଡ଼ୁ ଚାଷ ସମ୍ପର୍କିତ ପ୍ରସ୍ତାବଟି ଅଛି ସେ ଜଣାଇବେ। ସର୍ବପ୍ରଥମେ ଆଦରଣୀୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ତଥା କେନ୍ଦୁଝର ମାଟିର ଲଢୁଆ ପୁଅ ଯୁଗାନ୍ତକାରୀ ପୁରୁଷ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ କେନ୍ଦୁଝର ଜିଲ୍ଲା ସରପଞ୍ଚ ମହାସଂଘ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହ ନମନ କରୁଛି। ଆଜି ଏ କେନ୍ଦୁଝର ଜିଲ୍ଲାରେ କେନ୍ଦୁଝର ମାଟିରେ ପଛୁଆ ଜିଲ୍ଲା ଭାବେ ପରିଗଣିତ ହୋଇ ରହିଛି, ଯେଉଁଟାକି କେନ୍ଦୁଝର ଜିଲ୍ଲା ଅନେକ ପଞ୍ଚାୟତ ଗୁଡ଼ିକ ପୂର୍ବ ସରକାରଙ୍କ ଦ୍ୱାରା ଦୀର୍ଘଦିନ ଉପେକ୍ଷିତ ହୋଇ ଆସୁଅଛି। ଏହି କାରଣରୁ ପଞ୍ଚାୟତବାସୀଙ୍କ ଆସ୍ଥା ଓ ତୃଣମୂଳ ସ୍ତରରେ ଦୁର୍ବଳ ହୋଇଅଛି। ଏଥିପ୍ରତି ବିଶେଷ ଯତ୍ନବାନ ହେଲେ ହିଁ ଆମେ ଜନସାଧାରଣଙ୍କ ଆସ୍ଥା ଓ ବିଶ୍ୱାସକୁ ବଜାୟ ରଖିପାରିବୁ। ମୋର ପ୍ରଶ୍ନ, ଭୂମିଆ ଝୁଆଙ୍କ ପିଢ଼ିରେ ଯେଉଁ ପଡୁ ଚାଷ ଏକ ମୁଖ୍ୟ ସମସ୍ୟା, ଏଠାକାର ଜନଜାତି ଜୀବନ ଜୀବିକା ପାଇଁ ସରକାର ଦୀର୍ଘକାଳୀନ ଯୋଜନାକୁ ପ୍ରସ୍ତୁତ କଲେ ହୁଏତ ଏହି ପଡୁ ଚାଷ ବନ୍ଦ ହୋଇପାରିବ। ତେଣୁ ସରକାର ତୁରନ୍ତ ଭୂମିଆ ଜୁଆଙ୍କ ପିଢ଼ ଜନଜାତିଙ୍କ ଜୀବନ ଜୀବିକା କଥାକୁ ବିଚାର ନେବାକୁ ମୋର ପ୍ରସ୍ତାବ ଦେଉଅଛି। ଧନ୍ୟବାଦ। ମୋର ସରକାରଙ୍କର ମୁଖିଆ ଏଠି ବସିଛନ୍ତି ଆମ ବିଧାୟକ ଏବଂ ସବୁଠୁ ଚଳଚଞ୍ଚଳ ଖବରକାଗଜ ଏବଂ ଗଣମାଧ୍ୟମର ମାଲିକ ମଧ୍ୟ ଏଠି ବସିଛନ୍ତି। ମୋର ପ୍ରଶ୍ନ ହେଲା ଯେ ଗତ 12 ତାରିଖ ଦିନ ନୂଆ ସରକାର ଦାୟିତ୍ୱ ନେଲେ, 14 ତାରିଖ ଦିନ ସମ୍ବାଦର ଜିଲ୍ଲା ପ୍ରତିନିଧି ମୋତେ ଫୋନ୍ କରି କହିଲେ ମୁଁ 5ଟା ବାଜିଲାଣି ଭାଇ, ପାଣି ଆସୁନାହିଁ, ମୁଁ ଗାଧେଇ ନାହିଁ। ଏବଂ ବାସ୍ତବିକ ଚିତ୍ର ଥିଲା କେନ୍ଦୁଝର ସହରରେ ମେ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଯେଉଁ ଜଳାଭାବ ହେଉଛି, ପିଇବା ପାଣିର ଯେଉଁ ଜଳ କ୍ଲିଷ୍ଟ ଅଛି ତାକୁ ଦୂର କରିବା ପାଇଁ ଆମେ 3ଟି ଝରଣା ବା ନାଳ ଉପରେ ନିର୍ଭର କରୁଛନ୍ତି। ଗୋଟେ କାଞ୍ଝାରୀ, ଗୋଟେ ଅରଡ଼େଇ ଏବଂ ଗୋଟେ ମାଛ କାନ୍ଦଣା। ଏବଂ ଯେଉଁ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ଯଦି କୌଣସି କାରଣରୁ ବୃଷ୍ଟିର ଅନୁପାତ କମିଯାଏ ତାହେଲେ ମୁଁ ଭାବୁଛି କେନ୍ଦୁଝର ସହରରେ ରହୁଥିବା ଲକ୍ଷେ ଲୋକରୁ ପାଖାପାଖି 50,000 ଲୋକ ଏ ଜାଗା ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହେବେ। ମୋର ପ୍ରଶ୍ନ ରହିବ ସରକାରଙ୍କୁ, ଏଥିପାଇଁ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିବ, କିଭଳି ଭାବରେ ଜଳବାୟୁ ସହିତ ପିଇବା ପାଣି ଯେଉଁଟା ଜୀବନର ମଧ୍ୟ ଏକ ବିଶେଷ ଅଙ୍ଗ, ତାକୁ କେମିତି ଯତ୍ନ ଦେବେ ସରକାରଙ୍କ ଠାରୁ ଆମେ ଶୁଣିବା ପାଇଁ ଚାହୁଁଛୁ। ବହୁତ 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 ଧନ୍ୟବାଦ ବିରଜା ମିଶ୍ର। ବର୍ତ୍ତମାନ ମୁଁ ଆମର ସରପଞ୍ଚଙ୍କ ପ୍ରତିନିଧିତ୍ୱ କରୁଥିବା ସରପଞ୍ଚ ସଂଘର ଉପଦେଷ୍ଟା ରମେଶ ମୁଣ୍ଡାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ପ୍ରସ୍ତାବ। ରମେଶ ମୁଣ୍ଡା, ମହାଦେବ ଯୋଡ଼ା ସରପଞ୍ଚ, ସେ ତାଙ୍କର ଏଇ ପୋଡ଼ୁ ଚାଷ ସମ୍ପର୍କିତ ପ୍ରସ୍ତାବଟି ଅଛି ସେ ଜଣାଇବେ। ଧନ୍ୟବାଦ ସାର୍। ସର୍ବପ୍ରଥମେ ଆଦରଣୀୟ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ତଥା କେନ୍ଦୁଝର ମାଟିର ଲଢୁଆ ପୁଅ ଯୁଗାନ୍ତକାରୀ ପୁରୁଷ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ କେନ୍ଦୁଝର ଜିଲ୍ଲା ସରପଞ୍ଚ ମହାସଂଘ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହ ନମନ କରୁଛି। ଆଜି ଏ କେନ୍ଦୁଝର ଜିଲ୍ଲାରେ କେନ୍ଦୁଝର ମାଟିରେ ପଛୁଆ ଜିଲ୍ଲା ଭାବେ ପରିଗଣିତ ହୋଇ ରହିଛି, ଯେଉଁଟାକି କେନ୍ଦୁଝର ଜିଲ୍ଲା ଅନେକ ପଞ୍ଚାୟତ ଗୁଡ଼ିକ ପୂର୍ବ ସରକାରଙ୍କ ଦ୍ୱାରା ଦୀର୍ଘଦିନ ଉପେକ୍ଷିତ ହୋଇ ଆସୁଅଛି। ଏହି କାରଣରୁ ପଞ୍ଚାୟତବାସୀଙ୍କ ଆସ୍ଥା ଓ ତୃଣମୂଳ ସ୍ତରରେ ଦୁର୍ବଳ ହୋଇଅଛି। ଏଥିପ୍ରତି ବିଶେଷ ଯତ୍ନବାନ ହେଲେ ହିଁ ଆମେ ଜନସାଧାରଣଙ୍କ ଆସ୍ଥା ଓ ବିଶ୍ୱାସକୁ ବଜାୟ ରଖିପାରିବୁ। ମୋର ପ୍ରଶ୍ନ, ଭୂମିଆ ଝୁଆଙ୍କ ପିଢ଼ିରେ ଯେଉଁ ପଡୁ ଚାଷ ଏକ ମୁଖ୍ୟ ସମସ୍ୟା, ଏଠାକାର ଜନଜାତି ଜୀବନ ଜୀବିକା ପାଇଁ ସରକାର ଦୀର୍ଘକାଳୀନ ଯୋଜନାକୁ ପ୍ରସ୍ତୁତ କଲେ ହୁଏତ ଏହି ପଡୁ ଚାଷ ବନ୍ଦ ହୋଇପାରିବ। ତେଣୁ ସରକାର ତୁରନ୍ତ ଭୂମିଆ ଝୁଆଙ୍କ ପିଢ଼ ଜନଜାତିଙ୍କ ଜୀବନ ଜୀବିକା କଥାକୁ ବିଚାର ନେବାକୁ ମୋର ପ୍ରସ୍ତାବ ଦେଉଅଛି। ଧନ୍ୟବାଦ। ନମସ୍କାର। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମମାନଙ୍କର ପ୍ରିୟ ମୋହନ ଭାଇ, ମୋ ପ୍ରଶ୍ନ ହେଲା, ସହରାଞ୍ଚଳରେ ଦିନକୁ ଦିନ ଘର ସଂଖ୍ୟା ବଢ଼ି ଚାଲିଛି। ନିୟମ ଥିଲା ଘର ତିଆରି କଲେ ଅନ୍ୟୁନ 5ଟି ଗଛ ଲଗାଇବା ପ୍ରାବଧାନ ଥିଲା, କିନ୍ତୁ ଲୋକମାନେ ଯାହାକୁ ଭୁଲି ଯାଇଛନ୍ତି। ଖାଲି କଂକ୍ରିଟ ଜଙ୍ଗଲ ଚାଲିଛି ଆଉ ତଳେ ପେଭର ବିଛା ଚାଲିଛି। ଯଦି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ କଂକ୍ରିଟ ଜଙ୍ଗଲ ସହିତ ପେଭର ରହିବ, ଆମେ ମାଟି ଟିକେ ପାଇଁ ମଧ୍ୟ ସହରରୁ ବାହାରକୁ ଯିବାକୁ ପଡ଼ିବ। ତେଣୁକରି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ଆଗାମୀ ଦିନରେ ନା ଗଛଟି ପାଇବା ନା ମାଟି ଟିକେ ପାଇବା। ଧନ୍ୟବାଦ। ମା ତାରିଣୀକୁ ମୁଣ୍ଡିଆ ମାରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏଠି ଛିଡ଼ା ହେଇ କିଛି କହିବା ପାଇଁ ଚେଷ୍ଟା କରାଗଲା ବେଳେ ସ୍ୱାଭାବିକ ଭାବରେ ପିଲାଦିନର କଥା ମନେ ପଡ଼ୁଛି। ନିଜର ପିତୃ ମାତୃଭୂମିକୁ ଆସିବା ପାଇଁ ସବୁବେଳେ ସମସ୍ତେ ଗୋଟିଏ ସୁଯୋଗ ଅପେକ୍ଷାରେ ଥାଆନ୍ତି। ସମ୍ବାଦ ପରିବାର ତରଫରୁ ଏଭଳି ଏକ କାର୍ଯ୍ୟକ୍ରମ ହେବା ଫଳରେ ଏ ସୁଯୋଗ ମୋତେ ମିଳିଛି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ପୁଣି ପ୍ରଥମରୁ ଏଭଳି ଗୋଟିଏ ଧନ୍ୟବାଦ ଦେବାକୁ ଚାହୁଁଛି, ଏ ପ୍ରେକ୍ଷାଳୟ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଆମକୁ ସୁଯୋଗ ଦେଇଛନ୍ତି। ମୁଁ ଚିନ୍ତା କରିପାରୁନାହିଁ, ଯଦି ପ୍ରେକ୍ଷାଳୟଟି ନଥାନ୍ତା ତାହେଲେ ଆପଣମାନେ ଏତେ ଲୋକ ଏତେ ଆରାମରେ ଏତେ ସମୟ ଧରି କିଭଳି ବସି ରହି ଏ କାର୍ଯ୍ୟକ୍ରମ କରିପାରିଥାନ୍ତେ। ପ୍ରଥମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣନ୍ତି, ଆଜିର କାର୍ଯ୍ୟକ୍ରମରେ କେବଳ ସୁରେନ୍ଦ୍ର ବାବୁଙ୍କୁ ଛାଡ଼ିଦେଲେ ଆଉ କାହାକୁ ମୁଁ ଅତିଥି ବୋଲି ସମ୍ବୋଧନ କରିବା ପାଇଁ ସଂକୋଚ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟ ଆକର୍ଷଣ, କିନ୍ତୁ କେନ୍ଦୁଝର ମାଟିରେ ସେ ଗାଁ ପୁଅ, ଗାଁ ପୁଅକୁ ତାଙ୍କ ଗାଁରେ ସମ୍ବର୍ଦ୍ଧିତ କରିବା ମୁଁ ସାହସ କରିବି ନାହିଁ। ଫକୀର ବାବୁ ସୁଯୋଗ କ୍ରମେ ଅନ୍ୟତମ ବିଧାୟକ ଭାବରେ ଏଠି ଯୋଗ ଦେଇଛନ୍ତି। ତେଣୁ ଆମେ ଭାବୁଛୁ ଆମେ ମାଛ ତେଲରେ ମାଛ ଭାଜିଦେଲୁ, କେମିତି ନା ତେଲକୋଇର କାର୍ଯ୍ୟକ୍ରମ ମଧ୍ୟ ଏଠି ହେଇଗଲା ବୋଲି ଧରି ନେବାକୁ ହେବ, ଯଦିଓ ଆହୁରି ତାଙ୍କର ହେବାକୁ ବାକି ଅଛି। ସମ୍ବାଦ କେବଳ ଗୋଟିଏ ଖବରକାଗଜ ନୁହେଁ, ଖବର ଛାପିବା ତ ସମସ୍ତଙ୍କର କାମ। ଆପଣମାନେ ମୂଳରୁ ଲକ୍ଷ୍ୟ କରିଥିବେ, ସମ୍ବାଦ ଖବର ଛାପିବା ସହିତ ଆହୁରି ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛି ଆଉ ନେବ ମଧ୍ୟ। ଭାଷା ଜ୍ଞାନ କଥା କୁହାଗଲା, ରକ୍ତଦାନ କଥା କୁହାଯାଇଛି ଏବଂ ପୁନଶ୍ଚ ପୃଥିବୀ ଏକ ନୂଆ ଅଭିଯାନ। ପୁନଶ୍ଚ ପୃଥିବୀର ଯଦି ଇତିହାସ କଥା ଦେଖାଯିବ, ଏବେ ସିନା ଆମେ ନୂଆ କରି ତାକୁ ଦେଖୁଛୁ, କିନ୍ତୁ ବହୁ ବର୍ଷ ପୂର୍ବରୁ ସମ୍ବାଦ ପରିବାର ତରଫରୁ ଭୁବନେଶ୍ୱରରେ ଏକ ପରୀକ୍ଷାମୂଳକ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହରରେ ଆମେ ଆରମ୍ଭ କରିଥିଲୁ। କଥା କହିବାକୁ ଟିକେ ଲାଜ ମାଡ଼ୁଛି, ସେତେବେଳେ ମୁଁ ଭାବିଥିଲି ଯେ ପ୍ରତ୍ୟେକ ଘରେ ଯଦି ଦୁଇ ଦୁଇଟି ଫଳନ୍ତି ଗଛ ଦିଆଯିବ ତାହେଲେ ସେ ଗଛକୁ ଆଉ କେହି ମାରିବେ ନାହିଁ। ଗଛ ଯେତେବେଳେ ଫଳ ଦେବାକୁ ଆରମ୍ଭ କରିବ ତାର ଉପକାର ସମ୍ପର୍କରେ ନିଶ୍ଚୟ ସମସ୍ତେ ବୁଝିପାରିବେ। ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳ ହେଇଥିଲା। ଦ୍ୱାର ଦ୍ୱାର ବୁଲି ଦୁଇ ଦୁଇଟି ଗଛ ଆମେ ବାଣ୍ଟିଥିଲୁ ଏବଂ ମୁଁ ଭାବିଥିଲି କାହାକୁ ଆମ୍ବ ଗଛ ଦେଇଥିଲୁ ତ କାହାକୁ ସପୁରୀ ଗଛ ଦେଇଥିଲୁ, କାହାକୁ ଅନ୍ୟ ଫଳ ଦେଇଥିଲୁ, ଆଉ କିଛି ନହେଲେ ଛୋଟ ଜାଗାରେ ଥିବା ଘର ଗୁଡ଼ିକୁ ଆମେ ଲେମ୍ବୁ ଗଛ ମଧ୍ୟ ଦେଇଥିଲୁ। ମୁଁ ଭାବିଥିଲି ମୁଁ 3-4 ବର୍ଷ ପରେ ଯେତେବେଳେ ସେଇ ଘରମାନଙ୍କୁ ଯିବି ନିଶ୍ଚିତ ଭାବରେ କିଛି ନହେଲେ ଲେମ୍ବୁ ପାଣି ଗ୍ଲାସେ ମୋତେ ନିଶ୍ଚୟ ମିଳିବ। କିନ୍ତୁ ମା ତାରିଣୀକୁ ମୁଣ୍ଡିଆ ମାରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏଠି ଛିଡ଼ା ହେଇ କିଛି କହିବା ପାଇଁ ଚେଷ୍ଟା କରାଗଲା ବେଳେ ସ୍ୱାଭାବିକ ଭାବରେ ପିଲାଦିନର କଥା ମନେ ପଡ଼ୁଛି। ନିଜର ପିତୃ ମାତୃଭୂମିକୁ ଆସିବା ପାଇଁ ସବୁବେଳେ ସମସ୍ତେ ଗୋଟିଏ ସୁଯୋଗ ଅପେକ୍ଷାରେ ଥାଆନ୍ତି। ସମ୍ବାଦ ପରିବାର ତରଫରୁ ଏଭଳି ଏକ କାର୍ଯ୍ୟକ୍ରମ ହେବା ଫଳରେ ଏ ସୁଯୋଗ ମୋତେ ମିଳିଛି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ପୁଣି ପ୍ରଥମରୁ ଏଭଳି ଗୋଟିଏ ଧନ୍ୟବାଦ ଦେବାକୁ ଚାହୁଁଛି, ଏ ପ୍ରେକ୍ଷାଳୟ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଆମକୁ ସୁଯୋଗ ଦେଇଛନ୍ତି। ମୁଁ ଚିନ୍ତା କରିପାରୁନାହିଁ, ଯଦି ପ୍ରେକ୍ଷାଳୟଟି ନଥାନ୍ତା ତାହେଲେ ଆପଣମାନେ ଏତେ ଲୋକ ଏତେ ଆରାମରେ ଏତେ ସମୟ ଧରି କିଭଳି ବସି ରହି ଏ କାର୍ଯ୍ୟକ୍ରମ କରିପାରିଥାନ୍ତେ। ପ୍ରଥମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣନ୍ତି, ଆଜିର କାର୍ଯ୍ୟକ୍ରମରେ କେବଳ ସୁରେନ୍ଦ୍ର ବାବୁଙ୍କୁ ଛାଡ଼ିଦେଲେ ଆଉ କାହାକୁ ମୁଁ ଅତିଥି ବୋଲି ସମ୍ବୋଧନ କରିବା ପାଇଁ ସଂକୋଚ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟ ଆକର୍ଷଣ, କିନ୍ତୁ କେନ୍ଦୁଝର ମାଟିରେ ସେ ଗାଁ ପୁଅ, ଗାଁ ପୁଅକୁ ତାଙ୍କ ଗାଁରେ ସମ୍ବର୍ଦ୍ଧିତ କରିବା ମୁଁ ସାହସ କରିବି ନାହିଁ। ଫକୀର ବାବୁ ସୁଯୋଗ କ୍ରମେ ଅନ୍ୟତମ ବିଧାୟକ ଭାବରେ ଏଠି ଯୋଗ ଦେଇଛନ୍ତି। ତେଣୁ ଆମେ ଭାବୁଛୁ ଆମେ ମାଛ ତେଲରେ ମାଛ ଭାଜିଦେଲୁ, କେମିତି ନା ତେଲକୋଇର କାର୍ଯ୍ୟକ୍ରମ ମଧ୍ୟ ଏଠି ହେଇଗଲା ବୋଲି ଧରି ନେବାକୁ ହେବ, ଯଦିଓ ଆହୁରି ତାଙ୍କର ହେବାକୁ ବାକି ଅଛି। ସମ୍ବାଦ କେବଳ ଗୋଟିଏ ଖବରକାଗଜ ନୁହେଁ, ଖବର ଛାପିବା ତ ସମସ୍ତଙ୍କର କାମ। ଆପଣମାନେ ମୂଳରୁ ଲକ୍ଷ୍ୟ କରିଥିବେ, ସମ୍ବାଦ ଖବର ଛାପିବା ସହିତ ଆହୁରି ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛି ଆଉ ନେବ ମଧ୍ୟ। ଭାଷା ଜ୍ଞାନ କଥା କୁହାଗଲା, ରକ୍ତଦାନ କଥା କୁହାଯାଇଛି ଏବଂ ପୁନଶ୍ଚ ପୃଥିବୀ ଏକ ନୂଆ ଅଭିଯାନ। ପୁନଶ୍ଚ ପୃଥିବୀର ଯଦି ଇତିହାସ କଥା ଦେଖାଯିବ, ଏବେ ସିନା ଆମେ ନୂଆ କରି ତାକୁ ଦେଖୁଛୁ, କିନ୍ତୁ ବହୁ ବର୍ଷ ପୂର୍ବରୁ ସମ୍ବାଦ ପରିବାର ତରଫରୁ ଭୁବନେଶ୍ୱରରେ ଏକ ପରୀକ୍ଷାମୂଳକ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହରରେ ଆମେ ଆରମ୍ଭ କରିଥିଲୁ। କଥା କହିବାକୁ ଟିକେ ଲାଜ ମାଡ଼ୁଛି, ସେତେବେଳେ ମୁଁ ଭାବିଥିଲି ଯେ ପ୍ରତ୍ୟେକ ଘରେ ଯଦି ଦୁଇ ଦୁଇଟି ଫଳନ୍ତି ଗଛ ଦିଆଯିବ, ତାହେଲେ ସେ ଗଛକୁ ଆଉ କେହି ମାରିବେ ନାହିଁ। ଗଛ ଯେତେବେଳେ ଫଳ ଦେବାକୁ ଆରମ୍ଭ କରିବ, ତାର ଉପକାର ସମ୍ପର୍କରେ ନିଶ୍ଚୟ ସମସ୍ତେ ବୁଝିପାରିବେ। ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳ ହେଇଥିଲା। ଦ୍ୱାର ଦ୍ୱାର ବୁଲି ଦୁଇ ଦୁଇଟି ଗଛ ଆମେ ବାଣ୍ଟିଥିଲୁ ଏବଂ ମୁଁ ଭାବିଥିଲି କାହାକୁ ଆମ୍ବ ଗଛ ଦେଇଥିଲୁ ତ କାହାକୁ ସପୁରୀ ଗଛ ଦେଇଥିଲୁ, କାହାକୁ ଅନ୍ୟ ଫଳ ଦେଇଥିଲୁ, ଆଉ କିଛି ନହେଲେ ଛୋଟ ଜାଗାରେ ଥିବା ଘର ଗୁଡ଼ିକୁ ଆମେ ଲେମ୍ବୁ ଗଛ ମଧ୍ୟ ଦେଇଥିଲୁ। ମୁଁ ଭାବିଥିଲି ମୁଁ 3-4 ବର୍ଷ ପରେ ଯେତେବେଳେ ସେଇ ଘରମାନଙ୍କୁ ଯିବି, ନିଶ୍ଚିତ ଭାବରେ କିଛି ନହେଲେ ଲେମ୍ବୁ ପାଣି ଗ୍ଲାସେ ମୋତେ ନିଶ୍ଚୟ ମିଳିବ। କିନ୍ତୁ ରାଷ୍ଟ୍ରଦେବୀ ମା ତାରିଣୀ, କେନ୍ଦୁଝରର ରାଷ୍ଟ୍ରଦେବତା ପ୍ରଭୁ ବଳଦେବଜୀଉ, ଆଜି ସମ୍ବାଦ ତରଫରୁ ଯେଉଁ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମ ଆମ କେନ୍ଦୁଝର ଜିଲ୍ଲା ଏବଂ କେନ୍ଦୁଝର ବିଧାନସଭାରେ ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି, ସେହି ଶୁଭ ଅବସରରେ ଆଜି ମଞ୍ଚାସୀନ ଥିବା ବରେଣ୍ୟ ଅତିଥିବୃନ୍ଦ, ମାନ୍ୟବର ବିଧାୟକ ତେଲକୁଇ ଶ୍ରୀଯୁକ୍ତ ଫକୀରମୋହନ ନାୟକ ମହୋଦୟ, ମାନ୍ୟବର ପୂର୍ବତନ ରାଜ୍ୟସଭା ସାଂସଦ ତଥା ପୂର୍ବତନ ବିଧାୟକ ଓ ସମ୍ବାଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ସମ୍ବାଦର ସମ୍ପାଦିକା ଶ୍ରୀମତୀ ତନୟା ପଟ୍ଟନାୟକ ମହୋଦୟା, ସମ୍ମାନନୀୟ ବକ୍ତା ତଥା ବିଶିଷ୍ଟ ପରିବେଶ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ର କୁମାର ବିଶ୍ୱାଳ ମହୋଦୟ ଏବଂ ଆଜି ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ମୋତେ ଯୋଗ ଦେବା ପାଇଁ ମଧ୍ୟ ସୁଯୋଗ ମିଳିଛି। ସୁବ୍ରତ ବାବୁ କହୁଥିଲେ 5 ମିନିଟରୁ ଘଣ୍ଟେ କହିବା ପାଇଁ, ମୁଁ କୁଆଡ଼େ କହୁଥିଲି ଆଉ ସେ କହୁଛନ୍ତି 2 ଘଣ୍ଟା କହିଲେ ବି ଚାଲିବ। 2 ଘଣ୍ଟା କହିବାର ମୋର ଅଭ୍ୟାସ ବି ଅଛି, କିନ୍ତୁ ଯେଉଁମାନେ ଶୁଣିବେ ସେମାନଙ୍କର ଭୋକକୁ କେମିତି ଆମେ ଅଭ୍ୟାସରେ ବନ୍ଦ କରିବା ଯେ ତାଙ୍କୁ ଆଉ ଭୋକ ଲାଗିବ ନାହିଁ। ଭୋକ ନ ଲାଗିବା ଲଡୁ ବି ଦରକାର ସମୟ। ସମୟ ବହୁତ ହେଇଗଲାଣି, 2:30 ହେଲାଣି, କହିବାର ତ ବହୁତ ଇଚ୍ଛା, କିନ୍ତୁ କିଭଳି ଭାବରେ ସଂକ୍ଷିପ୍ତ କରାଯିବ ମୋ ଭାଷଣକୁ ମୁଁ ବି ଜାଣିପାରୁନାହିଁ। ଆମ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ ମହାଶୟ କହୁଥିଲେ ଯେ ଯଦି ଘଣ୍ଟେ କହିବା ପାଇଁ ପଡ଼ିବ ତାହେଲେ ପ୍ରସ୍ତୁତ ନହେଲେ ବି କହିହେବ। ମୋବାଇଲ ଅଛି, ଆପଣମାନେ ଯାହା ମୁଁ କହୁଛି ଶୁଣୁଛନ୍ତି, ଆଉ କିଛି ଭାଇମାନେ ରେକର୍ଡ଼ିଂ କରୁଛନ୍ତି କିଛି ଭାଇମାନେ ଫଟୋ ବି ଉଠାଉଛନ୍ତି। ଇଏ ବିକାଶର ଯାତ୍ରାରେ ଆମେ ଥିବା କାରଣରୁ ଆଜି ଆମେ ବହୁତ ଆଗରେ ଅଛନ୍ତି। ଆଉ ଏଇ ବିକାଶର ଯାତ୍ରାରେ ପରିବେଶ ପ୍ରତି ସଚେତନତା ହେବା, ଆଉ ସେଥିପାଇଁ ଆଜି ସମ୍ବାଦ ପରି ଏକ ଅଗ୍ରଣୀ ଖବରକାଗଜ ଏ ଦିଗରେ ଉଦ୍ୟମ କରିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଇଏ ଶୁଭ ସୂଚନା। ପୁନଶ୍ଚ ପୃଥିବୀ ଏ ଅଭିଯାନରେ ଆରମ୍ଭ ହୋଇଥିବା ଏ ପରିବେଶ ପଞ୍ଚାୟତ ନିଶ୍ଚିତ ଭାବରେ ଜନସଚେତନତା ତ ବୃଦ୍ଧି କରିବ ଏବଂ ପରିବେଶ ସୁରକ୍ଷା ଦିଗରେ ମଧ୍ୟ ନିଶ୍ଚିତ ଭାବରେ ଉଦ୍ୟମ କରିବା ଏବଂ ତାକୁ ତ୍ୱରାନ୍ୱିତ କରିବା ଏବଂ ତାହାର ନେତୃତ୍ୱ ସମ୍ବାଦ ପରିବାର ଦାୟିତ୍ୱ ନେବା ଏ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ମୁଁ ସମସ୍ତ ସମ୍ବାଦ ପରିବାରର ସଦସ୍ୟମାନଙ୍କୁ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସମାଜ ପାଇଁ ଏବଂ ଦେଶ ପାଇଁ କାମ କରୁଥିବାରୁ, ଏ ବିଶ୍ୱ ପାଇଁ କାମ କରୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଏବଂ ତାର ଉତ୍ତମ ପରିବେଶ ପରିଚାଳନା ସମୟ ଥିଲା ଏ ବିଷୟଟି ଯଦି ଆମେ 2 ଦଶନ୍ଧି ପୂର୍ବକୁ ଚାଲିଯିବା ତାହେଲେ କେବଳ ସ୍ଲୋଗାନରେ ଥିଲା, ଏ କଥା ଆମେ ସମସ୍ତେ ବୋଧହୁଏ ଅନୁଭବ କରିପାରୁଥିବା। କିନ୍ତୁ ବର୍ତ୍ତମାନ ଏ ଯେଉଁ ପରିବେଶ ପ୍ରଦୂଷଣ ଇଏ କେବଳ ସ୍ଥାନୀୟ ସମସ୍ୟା ହେଇକି ରହିନାହିଁ କିମ୍ବା ଜାତୀୟ ସମସ୍ୟା ମଧ୍ୟ ହେଇକି ରହିନାହିଁ, ଇଏ ସାରା ବିଶ୍ୱ ପାଇଁ ଏକ ସଙ୍କଟମୟ ଏବଂ ଗମ୍ଭୀର ସମସ୍ୟା ହିସାବରେ ଉଭା ହେଇଛି, ଯାହାକି ଆଜି ଜଳବାୟୁ ପରିବର୍ତ୍ତନ ଏବେ ଜୀବଜଗତର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱର ପ୍ରାୟ ସମସ୍ତ ଦେଶ ଇଏ ଯେଉଁ ପ୍ରଦୂଷଣ ଉପରେ ଗଭୀର ଭାବରେ ସେମାନେ ଏହାକୁ ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ଏ ବିଷୟକୁ ଗମ୍ଭୀରତାର ସହିତ ନେଉଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ତାହା ନିୟନ୍ତ୍ରଣକୁ ଆସିପାରିବ ତାହାର କାର୍ଯ୍ୟ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଏକା ଗୋଟିଏ ଦେଶ କିମ୍ବା ଏକା ଗୋଟିଏ ସଂସ୍ଥା କରିପାରିବେ ନାହିଁ। ସେଥିପାଇଁ ସାରା ବିଶ୍ୱରେ ସମ୍ମିଳିତ ହୋଇ ସମସ୍ତଙ୍କର ଯଥାର୍ଥ ଉଦ୍ୟମ ଏ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ଯଦିଓ କରାଯାଉଛି, କିନ୍ତୁ ସତର୍କତା ଅବଲମ୍ବନ ପୂର୍ବକ ଏଥିରେ ସାରା ସମାଜ ଯଦି ନ ଲାଗିବ, ସଚେତନ ନାଗରିକ ଯଦି ନ ଲାଗିବ, ତାହେଲେ ଏ କାମ ସଫଳ ରୂପାୟନ ହୋଇପାରିବ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମ ଦେଶ ଏବେ ସମଗ୍ର ବିଶ୍ୱରେ ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରିବା ଦିଗରେ ଯଥେଷ୍ଟ ଅନ୍ୟ ଦେଶ ତୁଳନାରେ ଅଧିକ ଯୋଜନା ଏବଂ ତାକୁ କାର୍ଯ୍ୟକାରୀ କରିବା ଉପରେ ବହୁତ ବଡ଼ ଭୂମିକା ନେଉଛନ୍ତି। ଆଉ ସେଥିପାଇଁ ଭାରତ ଏବେ 2070 ମସିହା ସୁଦ୍ଧା ନେଟ୍ ଜିରୋ ଏମିସନ୍ ହାସଲ କରିବା ପାଇଁ ଆମର ପ୍ରଶ୍ନ ଆଉ ପ୍ରସ୍ତାବ। ପ୍ରଥମେ ଅଜୟ ସାହୁ ଆମର କେନ୍ଦୁଝର ନାଗରିକ ମଞ୍ଚ ତରଫରୁ ଏଠି ପ୍ରସ୍ତାବ ଅଛି, ତାକୁ ମୁକାବିଲା କରିବାରେ ଆପଣମାନଙ୍କର ଭୂମିକା ରହୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପାଣିରୁ ପବନ ସବୁ କଥା, ଜଳରୁ ଜୀବନ ସବୁ କଥା ତାଙ୍କ ଭାଷଣ ମାଧ୍ୟମରେ ଆମକୁ କହିସାରିଛନ୍ତି। ଏବେ ଆନୁଷ୍ଠାନିକ ଧନ୍ୟବାଦ ଦେବା ପର୍ବ ପୂର୍ବରୁ ଗୋଟେ ଛୋଟ ଅନୁରୋଧ ଥିଲା। ଆମର ଗତ ନିର୍ବାଚନ ପୂର୍ବରୁ ନାଗରିକ ସମାଜ ପକ୍ଷରୁ ଏକ ପରିବେଶ ଇସ୍ତାହାର ପ୍ରସ୍ତୁତ ହୋଇଥିଲା, ଯେଉଁ ପରିବେଶ ଇସ୍ତାହାର ସମସ୍ତ ରାଜନୈତିକ ଦଳକୁ ପ୍ରଦାନ କରାଯାଇଥିଲା। ଏହି ପରିବେଶ ଇସ୍ତାହାରରେ ପରିବେଶ ସୁରକ୍ଷା ଜନିତ ଅନେକ ପ୍ରସଙ୍ଗ ଥିଲା। ସେ ଏହି ଇସ୍ତାହାରରୁ ଅନେକ ପ୍ରସଙ୍ଗକୁ ମଧ୍ୟ ବିଜେପି ତାକୁ ଆପଣେଇ ନେଇଥିଲା। ଆଜି ମୁଁ ଅନୁରୋଧ କରୁଛି ବକୁଳ ଫାଉଣ୍ଡେସନର ସୁଜିତ ମହାପାତ୍ର ବାବୁଙ୍କୁ ଏବଂ ସକ୍ରେଟ୍ସ ଫାଉଣ୍ଡେସନର ଦେବଜିତ ମିତ୍ରଙ୍କୁ ଅଛି, ତାକୁ ମୁକାବିଲା କରିବାରେ ଆପଣମାନଙ୍କର ଭୂମିକା ରହୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ମଦ ପାଣିରୁ ପବନ ସବୁ କଥା, ଜଳରୁ ଜୀବନ ସବୁ କଥା ତାଙ୍କ ଭାଷଣ ମାଧ୍ୟମରେ ଆମକୁ କହିସାରିଛନ୍ତି। ଏବେ ଆନୁଷ୍ଠାନିକ ଧନ୍ୟବାଦ ଦେବା ପର୍ବ ପୂର୍ବରୁ ଗୋଟେ ଛୋଟ ଅନୁରୋଧ ଥିଲା। ଆମର ଗତ ନିର୍ବାଚନ ପୂର୍ବରୁ ନାଗରିକ ସମାଜ ପକ୍ଷରୁ ଏକ ପରିବେଶ ଇସ୍ତାହାର ପ୍ରସ୍ତୁତ ହୋଇଥିଲା, ଯେଉଁ ପରିବେଶ ଇସ୍ତାହାର ସମସ୍ତ ରାଜନୈତିକ ଦଳକୁ ପ୍ରଦାନ କରାଯାଇଥିଲା। ଏହି ପରିବେଶ ଇସ୍ତାହାରରେ ପରିବେଶ ସୁରକ୍ଷା ଜନିତ ଅନେକ ପ୍ରସଙ୍ଗ ଥିଲା। ସେ ଏହି ଇସ୍ତାହାରରୁ ଅନେକ ପ୍ରସଙ୍ଗକୁ ମଧ୍ୟ ବିଜେପି ତାକୁ ଆପଣେଇ ନେଇଥିଲା। ଆଜି ମୁଁ ଅନୁରୋଧ କରୁଛି ବକୁଳ ଫାଉଣ୍ଡେସନର ସୁଜିତ ମହାପାତ୍ର ବାବୁଙ୍କୁ ଏବଂ ସକ୍ରେଟ୍ସ ଫାଉଣ୍ଡେସନର ଦେବଜିତ ମିତ୍ରଙ୍କୁ।